ନମସ୍କାର। ଆଜି ଦିନଟା ମୋର ପାଇଁ ବହୁତ ଖୁସିର ଦିନ ଥିଲା। ଆଉ ଖୁସିର ଦିନଟାକୁ ମୁଁ କିଛି ଅଲଗା ଉପାୟରେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଥିଲି। ତ ସେଥିପାଇଁ ଆମେ ତିନି ଜଣ ଯାକ ବାହାରି ଗଲୁ। ନୂଆ ଡ୍ରେସ୍ଟା ପିନ୍ଧିଛି, କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆମେ ବାହାରକୁ ଯେତେବେଳେ ଗାଡ଼ି କାଢ଼ୁ ତ ଦେଖୁ ଆଣ୍ଟି ସୁନ୍ଦର ସେ ପୁରା ମୁରୁଜ ପକାଇ ଦେଇଛନ୍ତି, କାହିଁକିନା ତାଙ୍କର ଏପଟେ ଆଜି ଫେଷ୍ଟିଭାଲ୍। ତ ଆମେ ତିନି ଜଣ ଯାକ ବାହାରି ଗଲୁ ଆମ ଜାଗାକୁ। ଗଲାବେଳକୁ ଟିକେ ପୁଅର ମାସ୍କ ଦରକାର ଥିଲା, ସେଥିପାଇଁ ସେ ଗୋଟେ ମାସ୍କ ନେଲା। ତାପରେ ଆମେ ଯାଇ ପହଞ୍ଚିଗଲୁ ଆମର ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ମୁଁ ରହୁଛି ହାଇଦ୍ରାବାଦରେ, ଆଉ ହାଇଦ୍ରାବାଦରେ ଆମର ଘର ପାଖରେ ବୋଲାରାମ ଟେମ୍ପଲ୍। ତ ଆମେ ସେଇଠି ଯାଇ ପହଞ୍ଚିଗଲୁ। ଦେଖିକି କାନ୍ଥ ସାରା ବିଭିନ୍ନ ଭେରାଇଟିର ଆମର ଜଗନ୍ନାଥ ହେଇଛନ୍ତି। ଜଗନ୍ନାଥ ତ ଆମର କେଉଁ ବି ଉପାୟକୁ ଦେଖ, ସେ ବହୁତ ସୁନ୍ଦର ଦେଖିବା ପାଇଁ, ତାଙ୍କ ପରେ କେହି ନାହାନ୍ତି। କଥାଟି ଥିଲା ଏଇଆ ଯେ କାଲି ମୋର ସୋସିଆଲ ମିଡ଼ିଆରୁ କିଛି ଗୋଟେ ସ୍ମଲ୍ ଇନକମ୍ ହଉ ପଛେ ମୋ ପାଖ ହାତକୁ ଆସିଛି। ତ ସେଥିପାଇଁ ମୁଁ ଭାବିଲି, ଏଇଟାକୁ ମୁଁ ତାଙ୍କରି ଦ୍ୱାରା ଯେହେତୁ ଇନକମ୍ କରିଛି, ସେଥିପାଇଁ ତାଙ୍କରି ହୁଣ୍ଡିରେ ମୁଁ ତାକୁ ପକେଇବି। ମନରେ ଅସୁମାରୀ ଦୁଃଖ ଥାଏ, ହେଲେ ତାଙ୍କ ପାଖକୁ ଗଲେ କିଛି କହିବନି। ତାଙ୍କ ଆଖିକୁ ଖାଲି ଦେଖିଦେଲେ ଆଖିରୁ ଦୁଇ ଧାର ଲୁହ ସମସ୍ତଙ୍କର ଝରି ପଡ଼େ। ତାପରେ ଆମେ ଟିକେ ସେଠି ପ୍ରସାଦ ସେବନ କରିଥିଲୁ। ଆଉ ଏଠିକାର ପ୍ରସାଦ ବହୁତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ତାଙ୍କ ପାଖକୁ ଯିବ ଆଉ ପ୍ରସାଦ ଖାଇବନି, ସେଟା ଅସମ୍ଭବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।